ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଯେହେତୁ ଆଜି ପ୍ରୋଗ୍ରାମ୍ ଥିଲା ଯାତ୍ରା ଦେଖିବାର, ତ ମା ଝିଅ ଆମେ ରେଡ଼ି ହେଇଯାଇଛୁ ଯାତ୍ରା ଦେଖିବା ଲାଗି। ଦେଖନ୍ତୁ, ଆମେ ଯେତେବେଳେ ପହଞ୍ଚିନୁ, ଦେଖିଲା ବେଳେ କେହି ଆସିନାହାନ୍ତି। ତାପରେ ଆମେ ଯାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସି ପଡ଼ିଲୁ। ଧୀରେ ଧୀରେ ସମସ୍ତେ ଆସିଲେ, ଆସିକି ନିଜ ନିଜ ସିଟ୍ରେ ବସିଲେ ଏବଂ ଷ୍ଟାର୍ଟ ହେଇଯାଉଛି ଆମର ମେଲୋଡ଼ି ପ୍ରୋଗ୍ରାମ୍। ଦେଖନ୍ତୁ, ମେଲୋଡ଼ି ଚାଲିଛି। ଆମେ ସବୁ ଖୁବ୍ ଏନ୍ଜୟ କଲୁ। ଆପଣମାନେ ବି କେବେ ଯାଇକି ଏନ୍ଜୟ କରିଥିବେ ନିଶ୍ଚୟ, ଯାତ୍ରା ଫାତ୍ରା ଯାଇକି ଦେଖିଥିବେ। ଆକ୍ଚୁଆଲି ମୋତେ ଯାତ୍ରା ଫାତ୍ରା ଭଲ ଲାଗେନି। ଯେହେତୁ ମୁଁ ଘରକୁ ଆସିଛି, ସେଥିପାଇଁ ଟିକେ ଯାଉଛି, ଜଷ୍ଟ ଟାଇମ୍ ପାସ୍ ପାଇଁ ମ। ତ ମୁଁ, ସୀମା, ଭାଉଜମାନେ, ମୋ ବୋଉ, ଆମେ ସବୁ ଯାଇଥିଲୁ ଯାତ୍ରା ଦେଖିବାକୁ। ଆଉ ଡ୍ୟାନ୍ସ ସବୁ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଟିକେଟ୍ 150 200 ଟଙ୍କା। ଆପଣମାନେ ବି ଆସିକି ଦେଖିପାରିବେ। ମୋର ଆସିବାର କିଛି ପ୍ରୋଗ୍ରାମ୍ ନଥିଲା। ଯେହେତୁ ଆଜି ମାନିନୀ ଆସିବ, ତୁ ଖରା ମୁଁ ଛାଇ ସିରିଏଲର ହିରୋଇନ୍, ତ ତାକୁ ଟିକେ ଦେଖିବା ପାଇଁ ମୁଁ ଟିକେଟ୍ଟେ କରିକି ଆସିଛି। ଆଉ ଦେଖନ୍ତୁ, ଏଣ୍ଟ୍ରି କରୁଛନ୍ତି ତୁ ଖରା ମୁଁ ଛାଇ ସିରିଏଲର ହିରୋଇନ୍ ମାନିନୀ। ସେ କିଛିଟା ଡାଇଲଗ୍ କହିଲେ, କିଛି ଡ୍ୟାନ୍ସ କଲେ, ତାପରେ ଟାଟା ବାଏ ବାଏ କରି ପଳେଇଲେ। ତାପରେ ଆମେ ନାଟକ ଦେଖିନୁ। ନାଟକ ସରୁ ସରୁକା ହେଇଗଲା ପାହାନ୍ତିଆ। ତ ନାଟକରେ ଆମେ ଦେଖିନୁ କେମିତି ଆକାଶ କେମିତି କିପରି ଭାବରେ ଅଭିନୟ କରୁଛନ୍ତି, କେତେ ସୁନ୍ଦର ଭାବରେ ପାଗଳ ଅଭିନୟ କରୁଛନ୍ତି। ଫାଇନାଲି ନାଟକ ବି ସରିଗଲା। ସମସ୍ତେ ଯେଝା ଘରକୁ ଯେଝା ଗଲେ। କ'ଣ ପାଇଁ ଲୋକମାନେ ଆସିଲା ବେଳେ ଗେଟ୍ ପାଖରେ ଏମିତି ଭିଡ଼ ହୁଅନ୍ତି ଆଉ ଗଲାବେଳେ ସେଇ ଗେଟ୍ ପାଖରେ ଏତେ ଭିଡ଼ ହେଇକି ରହିଥାନ୍ତି? କ'ଣ ଠିଆ ହେଇ ପଡ଼ିଲେ, ଜଣେ ଗଲେ ଜଣେ ତାପରେ ଗଲେ ହେବନି? ନାଇଁ, ଠେଲା ପେଲା ହେଇ ଏକାଥରେ ଯିବାଟା ହିଁ ନିହାତି ଦରକାର। ତ ଆମେ ଯେମିତି ପାରେ ସେମିତି ଠେଲା ପେଲା ହେଇକି ବାହାରି ଆସିନୁ। ଆସିକିଣି ସକାଳୁ ସକାଳୁ ବ୍ରସ୍ କରିକିଣି ମା ଝିଅ ଟିକେ ସୁସ୍ଥ ହେମୁ ବୋଲି ଚେଷ୍ଟା କଲୁ। ତ ସେଥିଲାଗି ତାଙ୍କ ବାପା ଆଣିଥିବା ସେଉ ଆଉ କାନ୍ଧିଆ କଦଳୀକୁ ଟିକି ଟିକି କରି କାଟି ଏକ ଥାଳିଆରେ ସଜେଇ ମା ଝିଅ ବସି ଖରାର ମଜା ନେଇ ନେଇ ଖାଇଲୁ। ତ ଆଜିର ବ୍ଲଗ୍ଟି ଏତିକି ଥିଲା। Thank you and keep watching. ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ବା ଆମ ମା ଝିଅଙ୍କ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। Thank you.